ବନ୍ଧୁମାନେ, ସୂର୍ଯ୍ୟ ଅସ୍ତ ପରେ ଆପଣମାନେ ଆକାଶରେ ଦେଖୁଥିବା, ଅର୍ଥାତ୍ ପ୍ରଥମେ ଦେଖାଯାଉଥିବା ତାରାଟିର ନାମ ହେଉଛି ଧ୍ରୁବ, ଯିଏକି 5 ବର୍ଷର ବାଳକ ଥିଲେ ଏବଂ ଭକ୍ତି ଓ ନିଷ୍ଠା ଦ୍ୱାରା ସେ ଆକାଶରେ ଧ୍ରୁବ ତାରା ନାମରେ ପ୍ରସିଦ୍ଧ। ଆସନ୍ତୁ ଜାଣିବା ସେହି ବାଳକର କାହାଣୀ। ବାଳକ ଧ୍ରୁବଙ୍କର ପିତାଙ୍କ ନାମ ହେଉଛି ଉତ୍ତାନପାଦ ଏବଂ ସେ ଜଣେ ରାଜା ଥିଲେ। ରାଜା ଉତ୍ତାନପାଦଙ୍କ 2 ରାଣୀ ଥିଲେ। ପ୍ରିୟ ରାଣୀଙ୍କ ନାମ ହେଉଛି ସୁରୁଚି ଏବଂ ଅପ୍ରିୟ ରାଣୀଙ୍କ ନାମ ହେଉଛି ସୁମତି। ଉଭୟ ରାଣୀଙ୍କର ଗୋଟିଏ ଲେଖାଏଁ ପୁତ୍ର ଥିଲେ। ଏକଦା ରାଣୀ ସୁମତିଙ୍କ, ଅର୍ଥାତ୍ ଅପ୍ରିୟ ରାଣୀଙ୍କ ପୁତ୍ର ଧ୍ରୁବ ଖେଳୁ ଖେଳୁ ନିଜ ପିତାଙ୍କ କୋଳରେ ବସିଗଲା। ରାଣୀ ସୁରୁଚି, ଅର୍ଥାତ୍ ପ୍ରିୟ ରାଣୀ ସୁରୁଚି ତାକୁ ତୁରନ୍ତ ତା ପିତାଙ୍କ କୋଳରୁ ତଳକୁ ଓହ୍ଲାଇ ଦେଇ କହିଲା, ପିତା କୋଳରେ ବସିବା ପାଇଁ ହେଲେ ପ୍ରଥମେ ମୋ କୋଳରେ ତୁ ଜନ୍ମ ନେ। ଧ୍ରୁବ କାନ୍ଦି କାନ୍ଦି ମା ପାଖକୁ ଗଲା ଏବଂ ସବୁ କଥା ମାଆଙ୍କୁ କହିଲା। ମା ଧ୍ରୁବକୁ ବୁଝାଇଲେ, ପୁଅ, ଏ ରାଜା ସିଂହାସନ ତ ନଶ୍ୱର ଅଟେ। ରାଣୀ ସୁମତି ବାଳକ ଧ୍ରୁବଙ୍କୁ କହିଲେ, ପୁତ୍ର, ତୁ ଭଗବାନଙ୍କୁ ଦର୍ଶନ କରି ଶାଶ୍ୱତ ସିଂହାସନ ପ୍ରାପ୍ତ କର। ଧ୍ରୁବକୁ ମାଆର ଏ ଶିକ୍ଷା ବହୁତ ଭଲ ଲାଗିଲା ଏବଂ ତୁରନ୍ତ ଦୃଢ଼ ନିଶ୍ଚୟ କରି ତପସାଧନ ନିମନ୍ତେ ଜଙ୍ଗଲ ଚାଲିଗଲା। ରାସ୍ତାରେ କେତେ ହିଂସ୍ର ଜନ୍ତୁ ମିଳିଲେ, କିନ୍ତୁ ସେ ଭୟଭୀତ ହେଲା ନାହିଁ। ଏତିକି ବେଳେ ଦେବର୍ଷି ନାରଦ ତାକୁ ମିଳିଲେ। ଏମିତି ଘୋର ଜଙ୍ଗଲରେ 5 ବର୍ଷର ବାଳକକୁ ଦେଖି ନାରଦ ତାକୁ ଏଠାକୁ ଆସିବାର କାରଣ ପଚାରିଲେ। ବାଳକ ଧ୍ରୁବ ଘରେ ଘଟିଥିବା ସମସ୍ତ ଘଟଣା ନାରଦଜୀଙ୍କୁ କହିଲା ଏବଂ ଭଗବାନ ପ୍ରାପ୍ତିର ତୀବ୍ର ଇଚ୍ଛା ପ୍ରକଟ କଲା। ତେବେ ଦେବର୍ଷି ନାରଦ ଧ୍ରୁବଙ୍କୁ ବୁଝାଇଲେ, ତୁ ଏତେ ଛୋଟ, ତେଣୁ ଭୟାନକ ଜଙ୍ଗଲରେ ଥଣ୍ଡା ଗରମ ସହ୍ୟ କରି ତପସ୍ୟା କରିପାରିବୁ ନାହିଁ। ତୁ ଘରକୁ ଚାଲିଯା। ପରନ୍ତୁ ଧ୍ରୁବ ଦୃଢ଼ ନିଶ୍ଚୟ ଥିଲା। ତାହାର ଦୃଢ଼ ନିଷ୍ଠା ଏବଂ ଭଗବତ ପ୍ରାପ୍ତିର ଦୃଢ଼ ଇଚ୍ଛା ଦେଖି ନାରଦ ତାଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ସହିତ ଆଶୀର୍ବାଦ ଦେଲେ। ପୁତ୍ର, ତୁ ଶ୍ରଦ୍ଧାପୂର୍ବକ ଏହି ମନ୍ତ୍ରର ଜପ କର, ଭଗବାନ ନିଶ୍ଚିତ ରୂପେ ତୋ ଉପରେ ପ୍ରସନ୍ନ ହେବେ। ଧ୍ରୁବ କଠୋର ତପସ୍ୟାରେ ଲାଗିଗଲା। ଗୋଟିଏ ପାଦରେ ଛିଡ଼ା ହୋଇ ଥଣ୍ଡା ଗରମ ବର୍ଷା ସବୁ ସହ୍ୟ କରି ନାରଦ ଦତ୍ତମନ୍ତ୍ର ଜପ କରିବାକୁ ଲାଗିଲା। ତାର ନିର୍ଭୟତା, ଦୃଢ଼ତା ଏବଂ କଠୋର ତପସ୍ୟା ଦ୍ୱାରା ଭଗବାନ ନାରାୟଣ ସ୍ୱୟଂ ପ୍ରକଟ ହୋଇଗଲେ। ଭଗବାନ ଧ୍ରୁବଙ୍କୁ କହିଲେ, ପୁତ୍ର, କିଛି ମାଗ, ତୁମର କ'ଣ ଦରକାର? ମୁଁ ତୁମ ତପସ୍ୟାରେ ପ୍ରସନ୍ନ ଅଟେ, ତୁମକୁ ଯାହା ଦରକାର ମାଗିନିଅ। ଭଗବାନଙ୍କୁ ଦେଖି ଧ୍ରୁବ ଆନନ୍ଦ ବିଭୋର ହୋଇଗଲା। ଭଗବାନଙ୍କୁ ପ୍ରଣାମ କରି ଧ୍ରୁବ କହିଲା, ହେ ଭଗବାନ, ମୋତେ ଅନ୍ୟ କିଛି ପ୍ରୟୋଜନ ନାହିଁ, ମୋତେ ଆପଣଙ୍କ ଦୃଢ଼ ଭକ୍ତି ଦିଅନ୍ତୁ। ବାଳକ ଧ୍ରୁବର ଏହି କଥା ଶୁଣି ନାରାୟଣ ଅତି ପ୍ରସନ୍ନର ସହିତ କହିଲେ, ତଥାସ୍ତୁ, ମୋର ଭକ୍ତି ସହିତ ତୁମକୁ ଆଉ ଗୋଟିଏ ବରଦାନ ଦେଉଛି ଯେ ଆକାଶରେ ଗୋଟିଏ ତାରା ଧ୍ରୁବ ତାରା ନାମରେ ତୁମେ ଖ୍ୟାତ ହେବ ଏବଂ ଦୃଢ଼ ନିଶ୍ଚୟ ବଳ ନିମନ୍ତେ ତୁମକୁ ଦୁନିଆ ସର୍ବଦା ମନେ ରଖିବ। ଆଜି ମଧ୍ୟ ଆମକୁ ଏହି ତାରା ଆକାଶରେ ଦେଖିବାକୁ ମିଳେ। ଏମିତି ଥିଲା ବାଳକ ଧ୍ରୁବ, ଏମିତି ଥିଲା ତାର ଭକ୍ତିରେ ଦୃଢ଼ ନିଷ୍ଠା। 5 ବର୍ଷର ବାଳକ ଧ୍ରୁବକୁ ଭଗବାନ ମିଳିଲେ ତ ଆମକୁ କାହିଁକି ନ ମିଳିବେ? ଭକ୍ତିରେ ନିଷ୍ଠା ଏବଂ ଦୃଢ଼ ବିଶ୍ୱାସ ଆବଶ୍ୟକ। ଏଥିପାଇଁ ବାଳକମାନେ ନିଷ୍ଠାପୂର୍ବକ ପ୍ରେମ ସହିତ ମନ୍ତ୍ର ଜପ କରିବା ଉଚିତ। ଧନ୍ୟ ସେ ବାଳକ ଧ୍ରୁବ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।